ନମସ୍କାର ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 500 ଟଙ୍କାକୁ ବୃଦ୍ଧି ଘୋଷଣା କରିଥିଲେ। କିନ୍ତୁ ବିଜେପି ସରକାର ଆସିଲେ ତାହାକୁ 3000ରୁ 3500 ଟଙ୍କାକୁ ବୃଦ୍ଧି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ରାଜ୍ୟ ସରକାର ଖୁବ୍ ଶୀଘ୍ର ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କୁ ମିଳିବ 3000 ଟଙ୍କା ଏବଂ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳିସାରିଛି। ରାଜ୍ୟରେ ଯେଉଁ ଗରିବ ଲୋକମାନଙ୍କୁ ମିଳୁଥିଲା ମାସିକ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତାର ରାଶିର ପରିମାଣ ବଢ଼ାଇବେ ସରକାର। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଏହି ସାମାଜିକ ସୁରକ୍ଷା ଭତ୍ତା ପରିମାଣ ଅପେକ୍ଷାକୃତ ଅଧିକ ରହିଛି। ଏହି ଦୃଷ୍ଟିକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ଏବେ ଏହି ଭତ୍ତା ରାଶିକୁ ବଢ଼ାଇବେ। ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ସରକାର 3500 ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ଆଉ ଯେଉଁମାନେ ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ସରକାର 3000 ଟଙ୍କା ଲେଖାଏଁ ଭତ୍ତା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଓଡ଼ିଶାରେ ଏବେ ମୋଟ 53,08,977 ଜଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ପାଉଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ 20 ଲକ୍ଷରୁ 33,959 ଜଣଙ୍କୁ ଭତ୍ତା ଦିଆଯାଉଛି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 32,75,800 ଜଣଙ୍କୁ ଭତ୍ତା ଦିଆଯାଉଛି। ଚଳିତ ବର୍ଷ କେବଳ ମଧୁବାବୁ ପେନ୍ସନ୍ ଯୋଜନାରେ 4,13,813 ଜଣଙ୍କୁ ସାମିଲ କରାଯାଇଛି। ମୋଟ ଭତ୍ତାଧାରୀଙ୍କ ମଧ୍ୟରୁ 19,89,061 ଜଣଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟରେ ଏହି ଭତ୍ତା ଦିଆଯାଉଛି। ତେବେ ରାଜ୍ୟ ସରକାର ଆଣିଥିବା ଅତିରିକ୍ତ ବଜେଟ୍ରେ ସାମାଜିକ ସୁରକ୍ଷା ପାଇଁ ସମୁଦାୟ 77.1 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ 214 କୋଟି ଟଙ୍କା ପ୍ରଦାନ କରାଯାଇଛି। ଚଳିତ ବର୍ଷ ମଧୁବାବୁ ପେନ୍ସନ୍ ଯୋଜନାରେ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।